ରାମ ବଳ କଲିକତା ବଜାରର ଜଣେ ଗଦିଆନୀ ମହାଜନ, ଘର ଉତ୍କଳର ଯାଜପୁର ଅଞ୍ଚଳରେ, କିନ୍ତୁ ଏବେ ସେ କଲିକତାବାସୀ। ମହାଜନେ ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର। ଲକ୍ଷ ଲକ୍ଷ ଟଙ୍କାର କାରବାର ତାଙ୍କର, ବେପାର କଲିକତି ଧୂଆଁପତ୍ର, ନା କିନ୍ତୁ ବାଲେଶ୍ୱରୀ। ଥରେ ମହାଜନେ ଗାଁ ଅଞ୍ଚଳକୁ ଯାଇଥିଲା ବେଳେ ଦଶ ବାର ବର୍ଷର ବାପା ମା ଛେଉଣ୍ଡ ପିଲା ଗୋପାଳକୁ ଦେଖିଲେ। ଜାତି ପିଲାଟା ନିରାଶ୍ର ହୋଇ ବୁଲୁଥିବାର ଦେଖି ତାଙ୍କ ମନରେ ଦୟା ହେଲା। ତାକୁ ସାଙ୍ଗରେ ନେଇ ଆସିଲେ କଲିକତା। ଗୋପାଳ ଥିଲା ପରିଶ୍ରମୀ ଏବଂ ବେପାର ଲାଭ ବିକା ଉପରେ ନୁହେଁ, କିଣା ଦାମରେ। ଆପଣ ଆଜ୍ଞା କଲେ ମୁଁ ଥରେ ଯାଇ ଠିକଣା ଜାଗାଟା ବୁଝି ଆସନ୍ତି। ସେଥିରେ ଆମର ଲାଭ କ'ଣ? ଆଜ୍ଞା, ଯଶୋର ମୋତିହାର ପାବନାଞ୍ଚଳରୁ ଆମର ଯେଉଁ ସବୁ ହଳଦୀ ଆଉ ଧୂଆଁପତ୍ର ଆସୁଛି, ସେସବୁ ତିନି ହାତକି ଆମ ପାଖରେ ପହଞ୍ଚୁଛି। ଆମେ ଯଦି ସିଧାସଳଖ ଚାଷୀମାନଙ୍କଠାରୁ କିଣି ଆଣନ୍ତେ, ତେବେ ଆମକୁ ଉଣା ଦାମରେ ମାଲ ମିଳିଯାଆନ୍ତା। ଆରେ, ଇଏ ତ ବଢ଼ିଆ କଥା, ସିଧା ଚାଷୀଙ୍କଠୁ ମାଲ କିଣିଲେ ଆମର ତ ଢେର ଲାଭ ହବ। ତୁ ଯା ପୁଅ, ଯା ଠିକଣା ଜାଗାଟା ବୁଝିବା, ଯା। ଆଜ୍ଞା। ବର୍ଷର ହିସାବ ଆଜ୍ଞା କ'ଣ ହେଇଛି, ଲାଭ କେତେ, କ୍ଷତି କେତେ? ଆଜ୍ଞା, ଗୋପାଳ ଆଉ ବେପାରରେ ହାତ ଦେଲା ଦିନଠାରୁ କେବେ କ୍ଷତି ହେବା ଦେଖିଛନ୍ତି? ଏ ବର୍ଷର ଲାଭ ଚାରିଗୁଣ ହେଇଛି। ସତରେ ଗୋପାଳିଆଟା ଆମର ଖୁବ୍ ଲକ୍ଷ୍ମୀବନ୍ତ। ହଁ ଶୁଣ, ଏଣିକି ଆଉ ତାକୁ ଗୋପାଳ ବୋଲି ଡାକିବନି, ଡାକିବ ସାନ ବାବୁ। ଆଜ୍ଞା। କାଗଜପତ୍ରରେ ନାଁ ରହିବ ବାବୁ ଗୋପାଳଚନ୍ଦ୍ର ମହାପାତ୍ର। ଆଜ୍ଞା, ବୁଝିଲ? ଆଜ୍ଞା। ତାକୁ ହିସାବଟା ଦେଖେଇ ନିଅ। ଆଜ୍ଞା, ଆପଣ ଆଗ ନ ଦେଖିଲେ? ନା ନା ନା, ଏଣିକି ଆଉ ମୁଁ ସେସବୁ ବୁଝିପାରିବିନି, ଏଥର ଗୋପାଳ ବୁଝୁ, ଏଣିକି ଲାଭାଂଶର ଚାରଣ ବି ତାର। ଆଜ୍ଞା, ସାନବାବୁ କହୁଥିଲେ ଗାଁକୁ ଯାଇଥାନ୍ତେ। ଗୋପାଳିଆ କହୁଛି ଗାଁକୁ ଯିବ। ଆଚ୍ଛା ହଉ, ମୁଁ ତା ସାଙ୍ଗେ କଥାବାର୍ତ୍ତା କରିବି, ତମେ ଯାଅ। ଆଜ୍ଞା। ସବୁନାଟ ଏ ଗୋପାଳ ପୁଅ ରାଜୀବର, ଖାଲି ମାଲିକର ପିଲାଟା ବୋଲି ଏ ପାଟି ଫିଟୁନି, ନହେଲେ ତାଙ୍କ ଦିଟା ଭାଙ୍ଗି ଦିଅନ୍ତି। କାହିଁକି ତା ନାଁଟା ଧରୁଛୁ କହିଲୁ? ତୁଳସୀ ବଣରେ ବିଛୁଆତି ଥାଏ, ବୁଝିଲୁ? ବାପ ଜମିଦାର, କଲିକତାରେ ବେପାର କରୁଛି, ପୁଅର ଏଠି ଖାତିରି କାହାକୁ କହୁନୁ? ହଁ, ଏଇ ଆଖି ସବୁ ଦେଖିଛି, ଏଇ ଗୋପାଳ ବାପ ମା ଛେଉଣ୍ଡ ପିଲାଟା ୟା ଘର ତା ଘର ପିଣ୍ଡାରେ ବସି ଦାନା ଗଣ୍ଡେ ମାଗୁଥିଲା। ଆରେ, ଗୋପାଳିଆଟା ପିଲାଦିନେ କେଡ଼େ ନିରୀହ ଥିଲା। ଭାଗ୍ୟ ଭଲ, ବଳରାମ ମହାଜନ କଲିକତାର ଗାଁକୁ ଆସିଥିଲେ, ତାକୁ ଦେଖି ତାଙ୍କର ଦୟା ହେଲା, ଦୟାଳୁ ମଣିଷ ତ, ତାକୁ କଲିକତା ସାଥିରେ ନେଇଗଲେ। ଭାଗ୍ୟ ତ ସହଜେ ଦଶ ଦିଗକୁ ଫିଟିଥିଲା, ବେପାରରେ ଲାଭ ହେବା ଦେଖି ଶାମପୁର ଜମିଦାରଟା ତା ନାଁରେ କରେଇଦେଲେ ନା ଆଉ। ଦେଖେ, କାଲିର ଅନାଥ ଆଜିର ଲକ୍ଷ୍ୟପତି। ୟାକୁ ହିଁ କହନ୍ତି ଭାଗ୍ୟରେ ସୁଦାମ, ୟାକୁ ହିଁ କହନ୍ତି ଭାଗ୍ୟ, ବୁଝିଲୁ? ଆରେ ହଁ, ସେଇଆ ନୁହେଁ ତ ଆଉ କ'ଣ, ଏଇ ଦେଖୁନୁ ଆମ ମା ସାନ୍ତାଣୀ କି
साक्षात लक्ष्मी को अवतार हाँ साक्षात लक्ष्मी आ विष्णु हेले कूल बुढ़ा दुर्योधन रक्त जन्म है अरे छाड़ से कथा हाकिम घर षंड को बाड़ी मना कहलु हेले साणी की किसी कहू ना मन दुख करी अरे मु जानी रे जानी चल जीवा चल मत डाक थिले हाँ। देख तो बापा चली गला परे मु भाभी थिली तू तो बापा रा जागा संभालिबु हेले तते जेते बुझेली से सभा समिति बुला बुली छाड़ तू केबे सुनिलुनी तेणु मु स्थिर करी तू गाँ को जा सेठी तो बापार जमीदारी संभाल तोर जहाँ किछि पाइबार अछि से सब हिसाब करी ऊपर पठे देली तू जा भाई माने आपण मानकर संवर्धना पाई मु गर्वित आपण माने समस्ते जानते आम देश को शासन करथुवा गोरा इंग्रज माने खूब धनी लोक तांको मनरे कुसंस्कार अंधविश्वास मूर्खता ये सब स्थान किछि नाही तांको समाज रे नारी माने मुक्त आम समाज रे जदि सेतिक परिवर्तन आसी पारंता ताहले आमे माने तांको परी सभ्य शिक्षित आउ धनी हेई पारंते साधु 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 सुशिक्षित जमीदार महोदय जो प्रस्ताव देले मुझे समर्थन करुछि समाज रु कुसंस्कार अंधविश्वास दूर न होला पर्यंत आमे कौनसी उन्नति करि पारिबा नाही बाबूंकर परिचय आज्ञा हरिबल हरिबल पटनी आज्ञा गाँ हूँ आज्ञा शामपुर पाठ हूँ सप्तम श्रेणी विदुपुर गाँव में आज्ञा पोस्ट मास्टर चाकरी करी मो तौलिया कर्मचारी मैंने समस्ते मिछुआ थे से मू शासन कर सरकारी तहबिल रु 162 टंका चारि पैसा चोरी करी मो अना बढ़ई दे मेजिस्ट्रेट महोदय चोरी केस को देखी मत 6 मास भीतर रखीदे कि प्रकृत घटनाटा जा सारापर सी मत छाड़देले से दिन ठारू ये चाकरी प्रति मोर वितृष्ट भाव आसगला मुझे करदे मुझे पर दिन में चाकरी करी साधु साधु जार धन ज्ञान अधिक चाकरी कले जीवन अधिक अधिक हरिबल बाबू को भली योग्य व्यक्ति ये अंचल अच्छा जाणी मु खुशी हली आज ठारु हरिबल बाबू होछंती ये अंचल ये सभार संपादक भाई माने आज सभा कार्य ये सांग है आपण मानकर सम्मानार्थे महोदय उत्तम खानार व्यवस्था करछंती
ପାନୀୟର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିଛି କହିବ ପଟ୍ଟନାୟକ ମା ଆଉ ନୁହେଁ କ'ଣ ହେଇଛି ଏଣିକି ସେ ହରିବୋଲ ପଟ୍ଟନାୟକ ମୋ ଜାଗାରେ କାମ କରିବ। ବାବୁ ତ ଆସିଲା ଦିନୁ ମଦ ମାଂସ ସଭା ସମିତିରେ ଟଙ୍କା ଗୁଡ଼ାକ ଉଡ଼େଇଲେ, ଅମାର ଖାଲି ତହବିଲରେ ଗୋଟେ ବୋଲି ବି ପାଉଣା ନାହିଁ। ସେଇ କଥା କହିଲାରୁ କହିଲେ ତୁଟା ଅଯୋଗ୍ୟ କୁସଂସ୍କାରୀ, ତତେ ବରଖାସ୍ତ କରାଗଲା। ରାଧେ କୃଷ୍ଣ ରାଧେ କୃଷ୍ଣ, ମୋ ଗର୍ଭରୁ ପୁଣି ଏପରି କୁଳାଙ୍ଗାର ପୁଅ ପୁଛିଲା ପଟ୍ଟନାୟକ, ଆଉ ବେଶୀ ଦିନ ନୁହଁ ତଳି ପଛାଡ଼ିଲେଣି ତାକୁ। ଆଉ ଗୋଟେ କଥା ଜାଣିଛନ୍ତି ମା, ବାବୁ କଲିକତାରେ ବାହା ହେଉଛନ୍ତି। କ'ଣ କହିଲ ପଟ୍ଟନାୟକ, ରାଜୀବ କଲିକତାରେ ବାହା ହେଉଛି? ଅଥଚ ମା ହେଇକିରି ମୁଁ ଜାଣିନି। ଆପଣ ଆହୁରି ଅନେକ କଥା ଜାଣିନାହାନ୍ତି ମା। କେଉଁ କଥା? ସିଏ କିଛି ନୁହେଁ ପଟ୍ଟନାୟକ, ତମେ ମୋତେ କେବେ କେଉଁ କଥା ଲୁଚାଅନି। ଆଜି କ'ଣ ହେଇଛି ତମର, ତମେ ମୋତେ କଥା ଲୁଚାଉଛ? କହିଲି ପରା ମା, ସେ କିଛି ନୁହେଁ, ବୋହୂ ଯିଏ ହେବେ ସେ ଇଂରାଜୀ ପଢ଼ିଛନ୍ତି। ହଁ, ସେଇ ଇଂରାଜୀ ପଢ଼ା, ମୁଁ ଯଦି ତାଙ୍କ ସାଙ୍ଗରେ ରାଜୀବକୁ କଲିକତା ପଠାଇ ନଥାନ୍ତି ଆଜି ଏତେ ଅଘଟଣ ଘଟୁନଥାନ୍ତା। ହରେ, ଇଏ କେଉଁ ଭଳିଆ ବାହାଘର କିରେ, କିରେ ଗାନ୍ତି କୁଟୁମ୍ବ ଯିବେ ନାହିଁ, ବାଜା ବାଣ ଫୁଟିବ ନାହିଁ, ପୁରୋହିତ ବ୍ରାହ୍ମଣ ଯିବେ ନାହିଁ, ଇଏ କେଉଁ ଭଳିଆ ବାହାଘର କହିଲୁ? ଆରେ ସାଇବି ବାହାଘର ବୁଝିଲୁ? ହଉ, ସେମାନେ ତାଙ୍କ କଥା ବୁଝିବେ। ହରେ, କନ୍ୟାଟି କେଉଁ ଜମିଦାରଙ୍କର ଝିଅ କିରେ? ଆରେ କନ୍ୟାର ପିତା ମକରା ମଳିକ, ସେ ଆସାମର ଚା ବଗିଚାରେ ସାହେବଙ୍କ ପାଖରେ ଖାନସମା ଅଛି। ଚା ବଗିଚାର ଖାନସମା? ଛି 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 ଛି। ଆରେ ଆହୁରି ଶୁଣୁ, ନିଜ ଜମିଦାରୀକୁ 10,000 ଟଙ୍କାରେ ନିଜ ବାହାଘର ପାଇଁ କଲିକତାରେ ବନ୍ଧା ପକାଇ ଦେଇଛନ୍ତି। କିରେ ବନ୍ଧା କିଆ ପକାଉଥିଲା? ଆରେ ବାପର ପଇସା ଥିଲେ ତ ସଭା ସମିତି ମଦ ମାଂସ ସବୁଥିରେ ତ ଟଙ୍କା ଉଡ଼ିଯାଇଛି। ଯାହା କହ, ଏସବୁ କାମ ସେ ହରିବୋଲିଆ ପଟ୍ଟନାୟକର ମହାବଦମା, ସେ ବୁଝିଲୁ ଗାତୁଆ ମୂଷାଟେ, ସବୁ ଖୋଳ କରି ନେଇ ଘରେ ଭର୍ତ୍ତି କଲାଣି। ଛାଡ଼, କ'ଣ ମିଳିବ ଏଥିରୁ ଆମକୁ? ହଁ, ସେଇଆ ନୁହଁ ତ ଆଉ କ'ଣ। ଏସବୁ କୁସଂସ୍କାର, ଅସଭ୍ୟତା, ବନ୍ଦ କର ସବୁ, ବନ୍ଦ କର। ଛି, ଏଗୁଡ଼ାକ ଆଗକାଳେ ବ୍ୟାକୱାର୍ଡ଼। ଆସ ଭିତରକୁ। ରାଜୀବ କାଲିଠୁ ଆସିଲାଣି, ଅଥଚ ଆପଣ ମୋତେ ବ୍ୟସ୍ତ ହୁଅନ୍ତିନି ମା, ଏତେ ବାଟରୁ ଆସିଛନ୍ତି ତ କାଲିକି ଆସିପାରିଲେନି, ଆଜି ନିଶ୍ଚୟ ଆସୁଥିବେ, ହେଇ ତ ଆସିଲେଣି। ସାଇଡ଼ର ହ୍ୟାଲୋ ହ୍ୟାଲୋ ମଦର ଇନ୍ ଲ, ଜୋତା ସେଠି ଗଲା, ଏଇଟା ମନ୍ଦିର। ସେଇଠୁ କ'ଣ ହେଇଗଲା ମଦର ଇନ୍ ଲ? ରଙ୍ଗାଧର, ୟାକୁ ଏଠୁ ନେଇଯାଅ, ନହେଲେ ଇଏ ମାନିବନି, ଜୋତା ପିନ୍ଧିକିରି ମନ୍ଦିରକୁ ପଶି ଆସିବ, ମୋ ମନ୍ଦିର ଅପବିତ୍ର ହେଇଯିବ। ଚାଲ ନହେଲେ ତାରା, ଏଠି ଆଉ ମୁହୂର୍ତ୍ତ ରୁହନି, ଏଗୁଡ଼ାକ କୁସଂସ୍କାରୀ ଅସଭ୍ୟ। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଆଜ୍ଞା, ଏମାନେ କିଛି କହିବେ? କ'ଣ ହେଲା? ଆଜ୍ଞା, ଏ ବର୍ଷର ଖଜଣା ତ ହଜୁରଙ୍କ ପାଦ ତଳେ ପୈଠ କରିସାରିଛୁ, ପୁଣି ଆଉ ଥରେ ଖଜଣା କ'ଣ ଆଦାୟ କରାଯିବ? ଆରେ ସେ କଥା ବାବୁ କ'ଣ କହିବ? ମ ବାବୁ କହିବେନି ତ ଆଉ କହିବ କିଏ? ବାବୁ ତ ଆମର ସବୁକିଛି। ଓ, ତୁ ତାହେଲେ ଦଳପତି ସାରିଛୁ ନାଇଁ? ଭଲରେ ଭଲରେ ଖଜଣା ତାକୁ ଦେଇକିରି ଏଠୁ ଯାଅ, ନହେଲେ ପିଟି ପିଟି ଆଦାୟ କରିଦେବୁ, ହେଲା? ଆଜ୍ଞା, ଯା ପଳା ଏଠୁ। ଆସେନି ସଭାକୁ ତ ଆସିବେନି, ପଛରେ ଆସିକିରି ଧନ୍ଦା ଲଗେଇବେ।
କ'ଣ ହେଲା ମ୍ୟାନେଜର? ଆଜ୍ଞା, ଆଉ ଗୋଟେ ଆଜ୍ଞା, ମୁଁ ଆସୁଛି। ନମସ୍କାର। ଛି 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 ଛି, କି ଅଲ୍ଲା ଯୋ କି ବୋହୂଟା ସଭା ସମିତି ବୁଲୁଛି ଚଣ୍ଡିଚା ମୁଣ୍ଡାଙ୍କ ଭଳିଆ। କାହା କଥା କାହିଁ କହୁଥିଲ? ତୋ ପେଟ ଚାଖଣ୍ଡକ ଭାବ, କୋଉଠି ଥିବ ଶୁଣିବ, ବାହାର କରିଦେବ ଘରୁ। ଆଲୁ ଆଲୁ, ସତରି ଇଆଡ଼େ ଆସୁଛି ନା କ'ଣ? ଛି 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 ଛି, କୁସଂସ୍କାର। ଆରେ ଆରେ, କ'ଣ ହେଲା କ'ଣ ହେଲା? ହଉ ଟିକେ ରୁହ ଟିକେ ରୁହ। ତୁମେ ଚାଲ ଚାଲ, ଆମର ଚାଲ। ଆଲୋ, ରୋଷେଇ ଘରକୁ ବି ମାନୁନି, ଚପଲ ମାଡ଼ି ପଡ଼ସି ଆସୁଛି। ମଲା, ମନ୍ଦିରର ଦିଅ ଦେବତା ଯିଏ ମାନୁନି, ତା ପାଇଁ ରୋଷେଇ ଘରଟା ବଡ଼। ଘରଟା ନର୍କପୁରୀ ହେଇଗଲା ପଟ୍ଟନାୟକ, ଆଉ ଏଠି ରହିହବନି। ମାନେ? ମୁଁ ପୁରୀ ବାହାରିଛି, କୋଉ ମଠ ବାଡ଼ି ଦେଖି ରହିଯିବି? ନିଜ ଘର ଦ୍ୱାର ଛାଡ଼ି ପତେ ଆଉ ଅଟକାଏନି, ଆଉ ଏଠି ନୁହେଁ। ଶୁଣା ଶୁଣା, ଆଜି ଦିନ 10 ସମୟ 9 ଘଡ଼ିକୁ ଶ୍ରୀ ରାଜୀବ ଲୋଚନ ପିତା ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ମହାପାତ୍ର ଶାମପୁର ଇଲାକା ଜିଲ୍ଲା କଟକ କାର୍ତ୍ତିକ ପାଉଣା ଅଦ୍ୟାବଧି ପଇଠ କରିନଥିବାରୁ ଏହି ଜମିଦାରୀ ବାଜ୍ୟାପ୍ତ କରାଗଲା ଏବଂ ମାନ୍ୟବର କଲିକତା ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ବାବୁ ରାଜୀବ ଲୋଚନ ମହାପାତ୍ରଙ୍କ ଘର ପୂର୍ବଦେଣା 10,000 ଟଙ୍କା, କଳନ୍ତର ସୁଧ ବାବଦକୁ 20,000 ଅନାଦେୟ ସତ୍ତ୍ୱେ ସ୍ଥାବର ଅସ୍ଥାବର ସମସ୍ତ ସମ୍ପତ୍ତି କୋରଖ କରାଗଲା। କ'ଣ ହବ? ଏଗୁଡ଼ାକ ସବୁ ବେଙ୍ଗି ପିତ୍ତଳ, ଅଣାଇକି ଦିଅଣର ମୂଲ୍ୟ ହବନି। ତାହେଲେ ଆମେ ଏବେ କ'ଣ କରିବା ଯେ? ଖାଇବା ପାଇଁ ଘରେ ଖୁଦ ମୁଠାଏ ବି ନାହିଁ। ମ୍ୟାନେଜର କି କରଣ ପଟ୍ଟନାୟକ କେହି ବି ଏ ଅସମୟରେ ଆସି ଦେଖାହବ ନାହାନ୍ତି। କେହି ଆସିବିନି ଆମ ପାଖକୁ, ବରଂ ମୋ କଥା ମାନ, ଚାଲ ଆମେ ଏଠୁ ପଳେଇ ଯିବା, ବୁଝିଲ? ଏଠୁ ନଗଲେ ଭୋକ ଉପାସରେ ମରିବାଟା ହିଁ ସାର ହବ। ହଁ ଡାର୍ଲିଂ, ଯଅ ପଳାଇତି ସହ ଯୁବତୀ। ହଁ ଚାଲ।
ପାଞ୍ଚ ଛଅ ବର୍ଷ ବାଦେ ଜମିଦାର ବାବୁ ତାଙ୍କ ଶ୍ୱଶୁରଙ୍କ କାମରେ ଆସାମରେ ଖାନସାମାଗିରି କରୁଥିବାର ଦେଶରେ ଶୁଣାଗଲା।